ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିତରଣର ଶୁଭାରମ୍ଭ କରିଥିଲେ। ବ୍ରଜରାଜନଗର ବିଧାନସଭା ଅନ୍ତର୍ଗତ ବେଲପାହାଡ଼ ପୌର ପରିଷଦ ଓ ଲଖନପୁର ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଧବାର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଛନ୍ତି। ପ୍ରଥମେ ବେଲପାହାଡ଼ କଲେଜ ମହିଳା ହଷ୍ଟେଲଠାରେ ଅନୁଷ୍ଠିତ ସଭାରେ ବିଧାୟକ କିଶୋର ମହାନ୍ତି, ପୂର୍ବତନ ନଗରପାଳ କୈଳାସ ନାୟକ, ପର୍ଶୁରାମ ସାହୁ, ଶ୍ୟାମସୁନ୍ଦର ଶତପଥୀ, ଶମ୍ଭୁ ମହାନ୍ତି, ଏଡିଏମ୍ଓ ପିଏଚ୍ ଡକ୍ଟର ଡଳାମଣି ପଟେଲ ଯୋଗଦେଇଥିବା ବେଳେ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ପରେ ଛୁଆଲି ବେର୍ଣ୍ଣା ଆଶ୍ରମ ସ୍କୁଲ, ନୂଆପଡ଼ା ପ୍ରାଥମିକ ସ୍କୁଲ, ସମଡ଼ା ପ୍ରାଥମିକ ସ୍କୁଲ, ଜାମକାନି ପ୍ରାଥମିକ ସହିତ ହାଇସ୍କୁଲ ଓ ଜାହାଜପଡ଼ାସ୍ଥିତ ବିବେକାନନ୍ଦ ସ୍କୁଲରେ ବେଲପାହାଡ଼ ପୌର ପରିଷଦର 19ଟି ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଧାୟକ କିଶୋର ମହାନ୍ତି ହେଲ୍ଥ ସ୍ମାର୍ଟ କାର୍ଡ ବିତରଣ କରିଥିଲେ। ବେଲପାହାଡ଼ ପୌର ପରିଷଦ 9ଟି କେନ୍ଦ୍ରରେ ମୋଟ 6,667 ଜଣ ହିତାଧିକାରୀ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବେ ବୋଲି ଜଣାପଡ଼ିଛି, ଯାହାର ଶୁଭାରମ୍ଭ ହୋଇଯାଇଛି। ଏହାପରେ ବିଧାୟକ ଶ୍ରୀ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶାନ୍ତି ପ୍ରଧାନ, ଲଖନପୁର ବିଡ଼ିଓ ସଞ୍ଜୀବ ପଟେଲ ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଲଖନପୁର ବ୍ଲକ ଅଞ୍ଚଳର ପିପିଲକାନି, କୁମ୍ଭାରବନ୍ଧ ଓ ରମ୍ପେଲା ପଞ୍ଚାୟତରେ ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରିଥିଲେ। ଦେଖନ୍ତୁ, ଓଡ଼ିଶାର ଏହା ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ନିଆହୋଇଛି। ଏଥିରେ ଆମର ଓଡ଼ିଶାର 3 କୋଟି ଓ 3.5 କୋଟି ଲୋକ ଉପକୃତ ହୋଇପାରିବେ ଏବଂ ଏଥିରେ 200ଟା ଡାକ୍ତରଖାନା ସାରା ଭାରତବର୍ଷରେ ତାଙ୍କ ସାଙ୍ଗରେ ଆମର ତାଙ୍କର ଏଗ୍ରିମେଣ୍ଟ ହୋଇଛି ଯେ ଆମର ଯେଉଁମାନେ ବିକେଏସ୍ୱାଇ କାର୍ଡ ନେବେ, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ନେବେ, ସ୍ମାର୍ଟ କାର୍ଡ, ସେମାନେ କୌଣସି ଜାଗାରେ ବି ସେ ଯାଇକରି ଚିକିତ୍ସା ହୋଇପାରିବେ। ଏଥିରୁ ବଡ଼ ଆଉ ପଦକ୍ଷେପ ବହୁତ ହୁଏ ଭାରତବର୍ଷରେ କି ପୃଥିବୀରେ କୌଣସି ମୁଖ୍ୟମନ୍ତ୍ରୀ ଅସ୍ମିନ୍ କାଳେ ବି ନେଇନଥିଲେ। ଆଜି ଏହା ପାଇଁ ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକଙ୍କର ଆତ୍ମା ବହୁତ ଖୁସି ହୋଇଥିବେ ଯେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ଓଡ଼ିଶାର ଗରିବ ଲୋକମାନଙ୍କର ମୁହଁରେ ହସ ଖେଳାଇବା ପାଇଁ, ଆଜି ନବୀନ ପଟ୍ଟନାୟକ ସେଇଟା ସାକାର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।